କୋଭିଡ କଟକଣାରେ ଆରମ୍ଭ ହେଲା ଗଞ୍ଜାମ ପ୍ରସିଦ୍ଧ ମା ତାରା ତାରିଣୀଙ୍କ ଚୈତ୍ର ପର୍ବ। ବୟସ୍କ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ନଜିବା ପାଇଁ ବାରଣ ରହିଛି। ଯାତ୍ରା ପୂର୍ବରୁ 49 ଜଣ ସେବାୟତଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ସବୁ ରିପୋର୍ଟ ନେଗେଟିଭ ଆସିବା ପରେ ପୂଜା ପାଇଁ ଅନୁମତି ମିଳିଛି। ତେବେ ରାତି 12ଟା ପରଠୁ ମାଙ୍କ ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ସକାଳ 5:30ଟାରୁ ଦର୍ଶନ ବ୍ୟବସ୍ଥା ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତଙ୍କ ମଧ୍ୟରେ 4ଟି ଟିମ୍ ଗଠନ କରାଯାଇଛି। ଗତବର୍ଷ କରୋନା ଲାଗି ମାଙ୍କ ଚୈତ୍ର ପର୍ବ 2 ପାଳି ପରେ ଆଉ ହୋଇପାରିନଥିଲା। ଏ ବର୍ଷ ଚୈତ୍ର ମାସରେ 5ଟି ମଙ୍ଗଳବାର ପଡ଼ୁଛି। ମାର୍ଚ୍ଚ 30 ଅର୍ଥାତ୍ ଆଜି ଏପ୍ରିଲ 6, 13, 20 ଓ 27 ତାରିଖରେ ମାଙ୍କ ଚୈତ୍ର ଯାତ୍ରା ହେବ। ନିଜର ମାନସିକ ପୂରଣ ସହ ଦର୍ଶନ ପାଇଁ ବେଶ ଖୁସି ଅଛନ୍ତି ଭକ୍ତ। ମାଙ୍କ ରୀତିନୀତି ତରଫରୁ କହିବାକୁ ଗଲେ ଆମର ଯେମିତି ପ୍ରତ୍ୟେକ ଦିନର ସେବା ହୁଏ ମାଙ୍କର, ମହିଳାଙ୍କ ଲାଗି ଆଜି ଟିକେ ଆଗୁଆ ଟାଇମ୍ରୁ ଟିକେ ମାଙ୍କର ସେବା ରୀତିନୀତି ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ଆମର 4ଟା ସମୟରେ ମାଙ୍କର ରୀତିନୀତି ଆରମ୍ଭ ହୁଏ। ଆଜି ଦିନ ରାତି 12ଟାରୁ ମାଙ୍କର ମହିଳାଙ୍କ ଲାଗି ଏବଂ ତାପରେ ପରେ ମାଙ୍କର ଶୃଙ୍ଗାର ବଦଳି ଏବଂ ମାଙ୍କର ମାର୍ଜନା ହୋଇ ଦିନ 5ଟା ସୁଦ୍ଧା ମାଙ୍କର ଆରତି ସରିଛି ଏବଂ ତାପରେ ମାଙ୍କର ଭକ୍ତମାନଙ୍କର ଦର୍ଶନ ଲାଗିଛି। ମାଙ୍କର ମା ତାରାତାରିଣୀଙ୍କର ଆଜି 30 ମାର୍ଚ୍ଚ ପ୍ରଥମ ମଙ୍ଗଳବାର ଥିଲା। ଏଥିଲାଗି ଆମେ 250 ଭଲ୍ୟୁଣ୍ଟ ଏବେ ଆରେଞ୍ଜ କରିଛୁ। ତଳେ ଉପରେ କ୍ୟୁଠୁ ଆରମ୍ଭ କରିକି ଓନ୍ଲି ବସ୍ଷ୍ଟାଣ୍ଡ କ୍ୟୁରେ, ତା'ର ଉପରେ ଆମର ଯେଉଁ ଲୋକଙ୍କ କ୍ୟୁ ପାଇଁ ସବୁ ଜାଗାରେ ଭଲ୍ୟୁଣ୍ଟ ବ୍ୟବସ୍ଥା କରାହେଇଛି। ପାଣି ବ୍ୟବସ୍ଥା କରାହେଇଛି। ଆଉ ଆମେ କହୁଛୁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୟୁଜ୍ କରିବା, ଆଉ ତା'ର ସାନିଟାଇଜ୍ କରି ଲୋକମାନେ ସେଫ୍ଲି ଦର୍ଶନ କରନ୍ତି। ସେହିପରି ଚୈତ୍ର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାତ୍ରାରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 10 ଜଣ ନିର୍ବାହୀ ମାଜିଷ୍ଟ୍ରେଟ୍ ଓ 6 ଜଣ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସେହିପରି ତାରାତାରିଣୀ ଯିବାକୁ ଥିବା 4ଟି ପ୍ରବେଶ ପଥରେ ତାରାତାରିଣୀ ଛକ, କେଶରପୁର ଛକ, ବଡ଼ମାଧପୁର ରାସ୍ତା, ରାୟପୁର ଛକରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ତାରାତାରିଣୀ ମନ୍ଦିର ହିଲ୍ ଟପ୍ ଏବଂ ତଳ ସିଂହଦ୍ୱାର ନିକଟରେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ହୋଇଛି। ମାଙ୍କ ମନ୍ଦିରକୁ ଯିବା ଲାଗି ପ୍ରଶାସନ ପକ୍ଷରୁ 10ଟି ବସ୍ର ବ୍ୟବସ୍ଥା ହୋଇଛି। ପ୍ରତି ଯାତ୍ରୀ ପିଛା ଟିକେଟ୍ 60 ଟଙ୍କା ଧାର୍ଯ୍ୟ ହୋଇଛି। ଏ ବର୍ଷ ଆମେ ପ୍ରାୟ ଉତ୍ସାହିତ ଅଛୁ ଯେ କୋଭିଡ୍ କଟକଣା ଭିତରେ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଯାତ୍ରୀମାନଙ୍କର ସୁଚାରୁ ରୂପେ ସମ୍ପାଦନ କରିକି ଦେବୀଙ୍କର ଦର୍ଶନ ଲାଭ କରି କୃପା ଲାଭ କରି ଦର୍ଶନମାନ ଶ୍ରଦ୍ଧାଳୁମାନେ ଯିବେ। ଏବେ ଯେଉଁ ପ୍ରଥମ ବାଳି ଆରମ୍ଭ ହୋଇଛି ପ୍ରାୟ ସାନିଟାଇଜର ବାଧ୍ୟତାମୂଳକ ଆମର ମାସ୍କ ଏସବୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଶ୍ରଦ୍ଧାଳୁ ବି ସେଇ ପ୍ରକାର ମାସ୍କ ଫାକ୍ସ ସବୁ ପିନ୍ଧିକି ଆସୁଛନ୍ତି। ବହୁତ ଗହଳରେ ଭିତରେ ଆମେ ଆଗକୁ ଆସିଛୁ ଆଉ ମନ୍ଦିର ବାକି ଅଛି ଦର୍ଶନ କରିବା ପାଇଁ। କେମିତି ତାର ଟିକେଟ୍ ବ୍ୟବସ୍ଥା କେମିତି ଥିଲା? ହଁ, ଟିକେଟ୍ ବି ବହୁତ ଭିଡ଼ ଥିଲା, ବଟ୍ ବାଳ ଚୁଟି କାଢ଼ିବା ବି ବହୁତ ଭିଡ଼ ଥିଲା। ହଁ, ତ ମନ୍ଦିର ଯିବା ପାଇଁ ବି ଜଗିବାକୁ ପଡ଼ୁଛି ବହୁତ, ଆଉ ତ ବି ଲାଇନ୍ ଲାଗିଛି ବହୁତ ଗୁଡ଼ିଏ। ତେବେ ଆଗକୁ ଆହୁରି 4ଟି ପାଳି ସହ ମାଙ୍କ ଯାତ୍ରା ରହିଛି। ଗୋଟିଏ ପଟେ କୋଭିଡ୍ ବୃଦ୍ଧି, ଅନ୍ୟପଟେ ମାଙ୍କ ଯାତ୍ରା। ଏନେଇ ଜିଲ୍ଲା ପ୍ରଶାସନ ଆଉ କଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।